ଆମମାନଙ୍କର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆଜି ଦୁଃଖ ଭୋଗ କରୁଛନ୍ତି। ଆମେ ଏସବୁ ଦେଖି ପାଉଛୁ ଲୁକ ପୁସ୍ତକ ତାର 23 ପର୍ବର 33 34 ଯଦି ଆମେ ଦେଖିବା ଯୀଶୁ ଖ୍ରୀଷ୍ଟଙ୍କୁ କଣ କଲେ ସେଠି କଫର ନାମକ ସ୍ଥାନକୁ ନେଲେ। ଆମେ ଯଦି ଦେଖିବା ଯୀଶୁଙ୍କୁ ବିଚାର କଲା ପିଲାତ ରାଜା ଯେ ତାହାଙ୍କର କୌଣସି ଦୋଷ ପାଇଲେ ନାହିଁ ଆଉ ଯୀଶୁଙ୍କୁ କୌଣସି ଦୋଷ ପାଇଲେ ନାହିଁ କିନ୍ତୁ ବାରବାର ଛାଡ଼ ଯୀଶୁଙ୍କୁ କୃଷ ଛଡ଼ା ବୋଲିକି ଲୋକମାନେ ବିପ୍ଲବ କଲେ ରାଲି କଲେ ସ୍ଲୋଗାନ କଲେ ବିନା ଦୋଷରେ ଯୀଶୁଙ୍କୁ କଣ କଲେ ନା କ୍ରୋଶରେ ଛାଡ଼ିଲେ। ଦିଟା ଚୋର ଆଉ ନିସ୍ତାର ପର୍ବ ଦିନ ଜଣଙ୍କୁ ବାମ ପାଖରେ ଆଉ ଜଣେ ଆଉ କଣ ଲେଖା ହେଇଛି ଆଉ ଡାହାଣ ପାଖରେ ଦିଟା ଚୋର ଦିପଟ କ୍ରୋଶବିଦ କରାହେଲା ଯୀଶୁଙ୍କୁ ମଝି ଜାଗାରେ କ୍ରୋଶ ଦିଆଯାଏ ସେଦିନ ଆଉ କଣ ଲେଖା ହେଇଛି ଯୀଶୁ ଖ୍ରୀଷ୍ଟ କଣ କଲେ ନା କଠାର ମୁକୁଟ ପିନ୍ଧାଇଲେ ତାପରେ ଯୀଶୁଙ୍କୁ ହାତରେ ଦିଟା କଣ୍ଟା ଏବଂ ଗୋଡରେ ଗୋଟେ କଣ୍ଟା ଏମିତି କ୍ରୋଶରେ ମରା ହେଲା ଏବଂ କକ୍ଷ ଦେଶରେ ଗୋଟେ ଛୁରା ମାରିଲେ ଯେ ପାଣି ବାହାରିଲା ଲେଖା ହେଇଛି। ଯୀଶୁ ଖ୍ରୀଷ୍ଟଙ୍କୁ କଣ କଲେ କ୍ରୋଶରେ ଥିଲା ସେ କହିଲେ ହେ ପିତା ଏମାନେ କଣ କରନ୍ତି ଏମାନେ ଜାଣନ୍ତି ନା ଏମାନେ କ୍ଷମା କର। ଯୀଶୁ ଯଦି ଚାହିଁଥିଲେ ଗୋଟେ ୱାର୍ଡ ୱାର୍ଡ କହିଥାନ୍ତା ଏମାନେ ମରିଯାଆନ୍ତୁ ତ ସମସ୍ତେ ମରିଯାଇଥାନ୍ତା ଯୀଶୁଙ୍କୁ କିଏ ବି ବାହାରି ପାରିନଥାନ୍ତା କିନ୍ତୁ ଆମେ ଦେଖିବା ପାଉଛୁ ଯୀଶୁ ଖ୍ରୀଷ୍ଟ ନମ୍ର ହେଲେ ନିରବ ହେଲେ ସେ ସହ୍ୟ କଲେ ଆଉ ସେ ଆମମାନଙ୍କୁ ଅଭିଶାପ ଦେବା ବଦଳରେ ସେ କ୍ଷମାର କଥା କହିଛନ୍ତି ସେ କ୍ଷମା ଦେବାରୁ ଆମେ ଆଜି ବଞ୍ଚିଅଛୁ। ଯୀଶୁ ଖ୍ରୀଷ୍ଟ ଆଜିର ଏଇ ଫ୍ରାଇଡେ ବା ଗୁଡ୍ ଫ୍ରାଇଡେ ସେ ଏହି ଦିନ ଆଜି ସେ କ୍ରୋଶରେ ଦୁଃଖ ଭୋଗ ଉଠେଇଲେ ସେ ଆମମାନଙ୍କ ପାଇଁ ସେ ଯନ୍ତ୍ରଣା ସହ୍ୟ କଲେ ସେ ସ୍ୱର୍ଗ ଈଶ୍ୱର ପୃଥିବୀକୁ ଆସିଥିଲେ ଆମ୍ଭମାନଙ୍କ ଉଦ୍ଧାର ନିମନ୍ତେ ଆଉ ସେ କଣ ହେଲେ ଆଜିର ଦିବସ ସେ କଣ ହେଲେ ସମସ୍ତ ଯନ୍ତ୍ରଣା ସହିଲେ କୋଡ଼ା ପ୍ରହାର ଖାଇଲେ କଣ୍ଟାର ମୁକୁଟ ପିନ୍ଧିଲେ ହାତରେ ଗୋଡରେ କଣ୍ଟାର ବିଦ୍ଧ ତାଙ୍କୁ ଦିଆଗଲା ଆଉ ତାଙ୍କ ଶରୀର କଣ୍ଟାର ପ୍ରହାରରେ ତାକୁ କଲା ସେ ଯନ୍ତ୍ରଣା ପ୍ରଭ କଲେ ଆମ୍ଭମାନଙ୍କ ନିମନ୍ତେ ସେ ସହ୍ୟ କଲେ। ତେଣୁ ଆମ୍ଭମାନେ ପ୍ରଭୁ ବିଶ୍ୱାସ କରିବା ଦରକାର ସେ ଆମ୍ଭର ପାପ ନିମନ୍ତେ କାଳ ବର୍ଷରେ ପୁଷ୍ପିତ ହେଲା। ତେଣୁ